ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣମାନଙ୍କୁ ମୁଁ କହିବି ଯେଉଁ ବ୍ରାଉନ୍ ଅଗରବତୀ ବିଷୟରେ, ବ୍ରାଉନ୍ ଅଗରବତୀ ଏବଂ ହ୍ୱାଇଟ୍ ଅଗରବତୀ। ଇଏ ହେଉଛି ଝୁଣା। ଝୁଣା, ଇଏ ଝୁଣା ତିଆରି ଅଗରବତୀ କେଉଁଥିରେ କଲେ ଅଧିକ ଭଲ ସେଣ୍ଟ, ବାସ୍ନା ରହିବ? ତେଣୁ ବ୍ରାଉନ୍ଟା ଭଲ ନା ଝୁଣାଟା ଭଲ? ତ ଚାଲନ୍ତୁ, ସେ ବିଷୟରେ ଆଜି ମୁଁ କହିବି ଆପଣମାନଙ୍କୁ। ତ ସବୁଥିରୁ ମୋ ମତରେ ମୁଁ ଯାହା ବନାଉଛି, ସେଥିରେ ବ୍ରାଉନ୍ର ଭଲ ବାସ୍ନା ଆସୁଛି, କାରଣ ବ୍ରାଉନ୍ଟା ହେଉଛି ଜୁସ୍ରେ ତିଆରି ଆଉ ଏଇ ଧଳାଟା ହେଉଛି କ୍ୟାଣ୍ଡେଲରେ ତିଆରି ହେଉଛି। ତ ଦେଖନ୍ତୁ, ଇଏ ହେଉଛି ଜୁସ୍ କାଠି। ତ ଫେନ୍ସିଂ ଆସିବ କ୍ୟାଣ୍ଡେଲରେ। ତେଣୁ ବାସ୍ନା ବେଶୀ ଭଲ ଆସିବ, ବାସ୍ନା ହେଲେ ଜୁସ୍ରେ ଆସିବ। ଦେଖନ୍ତୁ, ଇଏ ଝୁଣା ତିଆରି ମୋର, ଇଏ ହେଉଛି ଧଳା କାଠି। ତ ଏଭଳି ବି ବ୍ରାଉନ୍ଟା ସବୁଠୁ ଭଲ ଲାଗିବ, କାଠି ବି ଲିଭିବାରେ କିଛି ବି ଅସୁବିଧା ନାହିଁ। ହ୍ୱାଇଟ୍ ବି ଲିଭିବନି କାଠି। ତେଣୁ ୟାର ଏତେ ବାସ୍ନା ଟିକେ, ବାସ୍ନା ପାଇଁ ଟିକେ କମ୍, ଟିକେ ବ୍ରାଉନ୍ ଅପେକ୍ଷା ହ୍ୱାଇଟ୍ ଟିକେ କମ୍ ବାସ୍ନା ଆସେ, କିନ୍ତୁ ଜୁସ୍ରେ ଭଲ ବାସ୍ନା ଆସେ। ତ ଯଦି ସବୁ ଜୁସ୍ କାଠି ଲଗେଇବେ ଆଉ ହ୍ୱାଇଟ୍ କାଠି ଲଗେଇବେ, ଏକା ସମାନ ବନେଇଥିବେ, ଦେଖିବେ ଜୁସ୍ର ହିଁ ଭଲ ବାସ୍ନା ଆସୁଛି ଆଉ ହ୍ୱାଇଟ୍ର ଟିକେ ନର୍ମାଲ୍, ତାଠୁ କମ୍ ଆସିବ, ନିହାତି କମ୍ ଆସିବ। ତ ମୁଁ ସବୁବେଳେ ଜୁସ୍ରେ ହିଁ ବନାଏ। ବ୍ରାଉନ୍ ଯଦି ଅର୍ଡ଼ର ଥାଏ ମୋର, ଅର୍ଡ଼ର ଅନୁସାରେ ବନାନ୍ତି। ମାନେ କିଏ ତ ବ୍ରାଉନ୍ ଖୋଜୁଛନ୍ତି, କିଏ ତ ଧଳା ଖୋଜୁଛନ୍ତି। ତ ସେଇଥିପାଇଁ ଏ ଭିଡ଼ିଓଟି କରିଥିଲି। ତ ଧଳାର ହେଲା ଦେଖିବା ପାଇଁ ମାନେ ଟିକେ ଭଲ। ଦେଖନ୍ତୁ, ଧଳାଟା ଦେଖିବା ପାଇଁ ବଢ଼ିଆ। ତେଣୁ ବ୍ରାଉନ୍ ଏଇଭଳି କଲର୍ ରହିବ ଆଉ ଦେଖାଯାଉଛି ଭଲ, ପ୍ୟାକେଟ୍ କଲେ ବି ଭଲ ଦେଖାଯାଉଛି। ତ ମେନ୍ ହେଉଛି ୟାର ଭଲ ସେଣ୍ଟ ରୁହେ, ଧଳା ଅପେକ୍ଷା ଇଏ ଭଲ ସେଣ୍ଟ ରୁହେ। ଦେଖନ୍ତୁ, ସେଥିପାଇଁ ଭିଡ଼ିଓଟି ଆଜି କରିଥିଲି। ତ ଆପଣମାନେ ଯଦି ବି ନିଜେ ବି ତିଆରି କରୁଛନ୍ତି, ତ ବ୍ରାଉନ୍ ବି କରନ୍ତୁ, ଭଲ ରହିବ। ଆଉ ବ୍ରାଉନ୍ରେ ବି ବନାନ୍ତୁ, ଭଲ ବି ରହିବ। ଆଉ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଜମାରୁ ବି ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିଦେବେ, କାରଣ ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍ଟି। ତ ସବସ୍କ୍ରାଇବ୍ କରିଦେବେ, ମୁଁ ଆଗକୁ ବି ଏ ବିଷୟରେ ଭିଡ଼ିଓ ବି ବନେଇବି। ଆଉ ଲାଇକ୍ ଟିକେ ବି କରିଦେବେ ଏବଂ ସେୟାର କରନ୍ତୁ। ସେୟାର ଯଦି ବି ଲାଇକ୍ ସବସ୍କ୍ରାଇବ୍ ନ କରୁନାହାନ୍ତି, ତ ସେୟାର ତ ଟିକେ କରିଦିଅନ୍ତୁ ହେଲେ ଭିଡ଼ିଓଟାକୁ ମୋର। ରହିଲି, ଜୟ ଜଗନ୍ନାଥ।